ତ ଆଜି ବର୍ଥଡେ ଥିଲା ଆରୁଷର। ତ ସକାଳୁ ସକାଳୁ ତା ପାଇଁ ପିଠା ଆଉ ତରକାରୀ ହେରିକା ସବୁ ରେଡ଼ି ହେଇଯାଇଥିଲା। ତ ଏଠି ଆମେ ଭାଇ ଭଉଣୀ ଆସିକି ଫଟୋ ଉଠେଇଦେଲୁ। ତାପରେ କିଛି ସମୟ ପରେ ପିଠା, ମିଠା, ତରକାରୀ ଧରିକି ଆମେ ବସିକି ଖାଇଦେଲୁ। ତାପରେ ଦ୍ୱିପହରେ ଏଠି ଚିକେନ୍ ତରକାରୀ ଆଉ ଭାତ ଧରିକି ପିଙ୍କିର ମୋର ବସିକି ଏଠି ଖାଉଥିଲୁ। ତାପରେ ଦେଖନ୍ତୁ, ସନ୍ଧ୍ୟା ଯେତେବେଳେ ହେଲା, ଆମେ ଆସିଲୁ ଏଠି ଡେକୋରେଟ୍ କରିବା ପାଇଁ। କିନ୍ତୁ ମୁଁ ଭାବୁଥିଲି ଗୋଟେ ପ୍ରକାର ଡେକୋରେଟ୍ କରିବି ବୋଲି, କିନ୍ତୁ ସେମିତି କଲୁନି ଆମେ, ଯେହେତୁ ତା ପାଇଁ ବହୁତ ସାରା ବେଲୁନ୍ ଆଉ ବହୁତ ଟାଇମ୍ ବି ଦରକାର ଥିଲା। ତ ଆମକୁ ଜଲ୍ଦି କରିବାର ଥିଲା। ତ ମୁଁ ଏଇଠି ଏଇ ଡେକୋରେଟ୍ ଆମେ ମିଶିକି କରିଦେଲୁ ସମସ୍ତେ। ତାପରେ କିଛି ସମୟ ପରେ ଏଇଠି ଆରୁଷ ଧରିକି ପଳେଇ ଆସିଲା କେକ୍ ତାର କଟିଂ ପାଇଁ। ତାପରେ ଏଇଠି କେକ୍ଟା କାଟିଲା ବେଳକୁ ଦେଖନ୍ତୁ, ତା ଭିତରେ ଟିକେ ଉପରୁ ଦେଖାଯାଉଥିଲା ଯେ ମେଲ୍ଟ ହେଇଯାଇଛି ବୋଲି, କିନ୍ତୁ ଉପର ଭିତରଟା ପୁରା ଟିକେ ଆଇସ୍ ଟାଇପ୍ର ହେଇଯାଇଥିଲା। ତ ତାକୁ ପ୍ରେସ୍ କଲାବେଳକୁ ଟିକେ ହେଉନଥିଲା ସେଇଟା। ତାପରେ କିଛି ସମୟ ପରେ ସିଏ ସମସ୍ତଙ୍କୁ କେକ୍ କାଟିକି ଦେଇଦେଲା। ତାପରେ ନିଜେ ବି ଖାଇଦେଲା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।